पिपिली उपनिर्वाचन को नहीं सारा राज्य में चर्चा वर्तमान जोर धरी पिपिली कहार हो रुद्र महारथी आश्रित पटनायक ना अजित पंगराज बीजेडी बीजेपी ना कांग्रेस गाँ गाँव से चर्चा में आँची वर्तमान तेईसपुर पंचायत हो पोड़ गाँ ये पोखरी मछ धरा हो जेहेतु आज ग्रामदेवंती पाखे भोजी अच्छी तो ये प्रिपेयर आप देखुए यही पोखर मछ आज धर जाइए प्रिपेयर करसत पॉलिटिकल छुंक किसी रोचे लोकों भितर आलोचना चली गाँ गाँव में पोस्टर आम देखल जितेबाला हरिदासपुर पंचायत बुलूल बधी गाँव में बुलूल आसी तेईसपुर पंचायत सामान चित्र देखा मिली के भाव ये लोकों भितर इलेक्शन चर्चा होलेक्शन चर्चा भितर आज मछ कटा चली गाँव में आपड़ देखुए चित्र लोकों भितर उत्कंठा अच्छी मछ को लेकिन एठी माछ धरा माने जेबले माछ धरिछन से राजनेता माने मध्य ठीक माछ केमती धरा जिवो वोट गाड़िया वोटर माने माछ जिते बेले से मानकु धरिया पई मध्य गां गां रे बोली प्रचार प्रसार करा जाउची जे केमली भाबे निज प्रार्थी को जितेबा पई उभ तीनी दल तीनी प्रमुख दल बीजेपी कांग्रेस और बीजेडी तरफ जोरदार उद्यम मध्य करा जाउची आम सहित जने वयस्क मौसा अछि तांके से आलोचना करबा जे केमती कोन चलछि मौसा केते एज हला वयस केते हला 65 केतरा वोट देलेनी केतरा वोट देलेनी कोड़े वर्ष चलिए वर्ष आप हिसाब करें मुझे कह मैंने सात रु आठटा भोट आप दे प्रथम रू किए थे आपड़े प्रथम भोट जाते सेम सब व्यवस्था होता आजिकल भाया तो एमती ईवीएम ना कमी भोट होता से गाड़ी भड़ा ना शगड़ बल राम पटनायक चर्चा करते हैं प्रचार होता शगड़ बल शगड़ बल दे आप प्रथम भोट देते किए कैंडिडेट थे बर्णवाल पटनायक राम पटनायक थे किए जीति बर्णवाल पटनायक राम पटनायक जीते को पार्टी हेतले थिला कांग्रेस पार्टी थिला आउ को पार्टी नथिला कांग्रेस पर आउ को पार्टी तापले जिते आसेला कम्युनिस्ट कांग्रेस दिटा थिला हां एने बीजेपी बीजेडी कांग्रेस सब सब चलछि बिनु प्रकार दल हां मुख्य तले शासक दल कांग्रेस थला बीजेडी कम्युनिस्ट तार विरोध दल थला प्रथम एरिया रे को पार्टी जितुला कांग्रेस कांग्रेस जितला तापरे तापरे से आसेला तापरे बीजेडी आसेला बीजेडी के को मसेर आसेला बीजेडी 20 वर्ष हेलाने जी 20 25 वर्ष हेलाने जनता दल रे किछ नथिला जनता दल बीजेडी अच्छा बीजू जनता दल हां बीजो बीजेडी पूर्वरु कांग्रेस थिला अच्छा बीजेपी रो किछ खाता गतिया नै नथिला सेतेबेले नथिला एबे एबे आसी बीजेडी बीजेपी आसी अच्छा एबे आपण साधारण निर्वाचन देछंती उपनिर्वाचन आगर वोट देथिले ना उप केबे हैनि हमरे ठी अच्छा प्रथम थरो हां प्रथम थरो कोन फरक लागु छी बहुत नेता आसुंदे बहुत बार लोक प्रलोभन देखते कौन को प्रलोभन किए देखे ना कौन कहते नेता आसिक हाथी देव घोड़ा देव देख लिखी खाली मिथ्या प्रतिश्रुति मुग दे मुग गचानी धान दौंती धान गजा हो किन आपण तो निजे माछ चास करथले जे केडे केडे माछ करछन्दि आमे निजे आमे निजे निजे पैसा रे निजे करछु कोन सरकार अनुदान अठी नाही हां गांर विकास हेज ना हेनी गांर विकास हेजी हां कोन सो विकास हेजी कोन जी लोक लोक तांके से परिश्रम करी करिनथि सरकार किछ कर नाही सरकार जहा करिया कथा करिनथि ए रास्ता करिनथि अच्छा ता बात केवल विकास को रास्ता रे सीमित आगु उठा आउ किछ विकास हेनी आब कहू नथि जे गांर जेम धर तू मु देखली जे आपण को भेंडी पनी परिवा होत होछ हां आरो शीतल भंडार अच्छे एरिया रे ठेला बंद हो जाए केबेठ बंद हला ने पांच वर्ष बंद हो गया माने शीतल भंडार थले मे भी भलो होंदा नै कि कम रेट आलू रहु थला अछि जे केतु सेटा बंद कर केपल आलू रहु थला से कोंतु हां आपण कोंतु किछ असुविधा नै कहि परिउनि किछ यार बढ़िया आपण बढ़िया कहि म सब आपण कोंतु इलेक्शन माहौल केमति अछि कोंतु मु से सब कथा किछ कहि परिउनि भलो अछि जे हां प्रचार करे को असुन ना असुना असुनती ना हां खाली साधा प्रचार होउ जना जो डीजे बाजुची डीजे बाजुची हां आउ आम गाँव रे हाबुड़ी गला गाड़ी मोर नानी बे मोर माहौल सरगरम माहौल पूरा सरगरम आउ सब कथा मु बुझ माने मु कहबा को चाहु छी तीन दल तरफ रु समान प्रचार हो छी ना के टिके आगुआ रहू छी के टिके पछे जाउ छी आगुआ टिके आछंती सखबटी आउ आउ सब टिके पछे पछे आछंती आसु ना टिके आपन को माने कोन लागु छी भल लागु छी साधारण निर्वाचन ठू यो निर्वाचन ये निर्वाचन टा माने शांति रे चलछि किंतु आमे तो जानि परनु वर्तमान 70 रे होबो कि इलेक्शन कोन होबो सेतेबेले तो बहुत वर्तमान धूमधड़स होतला हे ऋषि बास हानि लाभ गाड़ी बहुत बुलुथला टोका सब रैली करथले सेतेबेले बहुत होतला किंतु एटा शांति पूरा रहिछि आज पर्यंत शांति अछि मु पिपिली लोक नु मु अलगा अंचल लोक अलग अंचल चर्चा हुए पिपिली एरिया जितने भोट हुए हिंसा अधिक सामना को आसे बम ब्लास्ट हुए गुड़ी फुटे हणाकटा जाए भी कथा प्रकृत सेमती हुए ना नहीं आम एरिया ना आमर एटा शांति एरिया
ଆମର ଏଇ ପିପିଲି ତେଇଶପୁରଟା ସମସ୍ତେ କହନ୍ତି ପିପିଲିଟା ବର୍ତ୍ତମାନ ଦଙ୍ଗାହାମା ଏଇଟା ରହିଥିଲା, ସେ ଥିଲା ସେତେବେଳେ ନେତା ଥିଲେ ଅଲଗା, ସେ ଥିଲେ ଅଲଗା। ବର୍ତ୍ତମାନ ଶାନ୍ତିର ସମସ୍ତେ ଆସିଯାଇଛନ୍ତି, ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ ତାପରେ ସବୁ ଚେଞ୍ଜ ହେଇଯାଇଛି, ମାନେ ସମସ୍ତେ ଶାନ୍ତ ହେଇଯାଇଛନ୍ତି, ଆଉ ଗଣ୍ଡଗୋଳ ହଉନି। ନାଇଁ ନାଇଁ ଆପଣ ଦେଖିନାହାନ୍ତି ମାରପିଟ ହେବାର କେବେ? ନା ଦେଖିଛନ୍ତି ପୂର୍ବରୁ, ଏବେ ନୁହଁ। ଆମେ ଦେଖିନୁ ମୋଟେ, ଆମ ଏରିଆରେ ନାହିଁ, ଆମ ଏରିଆରେ ହେଇନି। ତେଇଶପୁର ପଞ୍ଚାୟତ ପୁରା ଶାନ୍ତି ଶାନ୍ତି। ଆଉ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପିଲାମାନେ ଆପଣ ଦେଖୁଛନ୍ତି ଆସିକି ମାଛ କଟା ଯେହେତୁ ଅଛି ବସୁଛନ୍ତି, ଦେଖୁଛନ୍ତି କଥା, ମାଛ କଟା ଦେଖୁଛନ୍ତି। ଭାଇନା ଆପଣ କୁହନ୍ତୁ ତ, ଦୁଇ ଲାଇନ୍ କୁହନ୍ତୁ କ'ଣ, କିଛି ଆରାମସେ କିଛି କହିବାର ନାହିଁ, ଆପଣ ଖାଲି କହିବେ ଯେ ବାବା କୁହନ୍ତୁ ଆପଣ ଇଲେକ୍ସନ କେମିତି ଚାଲିଛି କୁହନ୍ତୁ ଆପଣ। ବିଧାୟକ ଥାନ୍ତୁ କି ବିଜେପି ବିଧାୟକ ଥାନ୍ତୁ କି ବିଜେଡି ବିଧାୟକ, ତେଇଶପୁର ପଞ୍ଚାୟତରେ କଣ ସବୁ ସମସ୍ୟା ଅଛି ଯାହାକି କିଛି ବିକାଶ ହେଇଛି, କିଛି ସମସ୍ୟା ଅଛି ଯାହାର ସମାଧାନ ହେଇନଥିବ, କଣ ସବୁ ଅଛି ଏମିତି? ଫନି ବାତ୍ୟାରେ ଯେଉଁ ଘରଦ୍ୱାର ଭାଙ୍ଗିଗଲା, ସେଥିରୁ କିଛି ଲୋକ ପାଇଲେ, କିଛି ଲୋକ ବି ପାଇଲେନି, ତେଣୁ ସେଥିପାଇଁ ଲୋକଙ୍କର ମନ ଦୁଃଖ ରହିଯାଇଛି। ଆଉ ଆଜବେଷ୍ଟ ଘର ସବୁ ଭାଙ୍ଗି ଯାଇଥିଲା, ଚଳ ଘର ସେ କିଛି ପାଇ ପ୍ରାୟତଃ ପାଇଛନ୍ତି, ଆଉ କିଛି ରହିଛନ୍ତି, ସେଇଟା ଗୋଟେ ସମସ୍ୟା। ନହେଲେ ଆଉ ପ୍ରାୟତଃ ରାସ୍ତାଘାଟ ସବୁ ହେଇଛି, ଆଉ ଆମ ଗାଁରେ ବିଶେଷ କରି କଲ୍ୟାଣ ମଣ୍ଡପ ସେ ସବୁ ହେଇଛି ସବୁ। ତା ଖାଲି ଫନି ବାତ୍ୟାଟା ପଇସାଟା ମିଳିନି? ହଁ, ଫନି ବାତ୍ୟାରେ ମିଳିନି। ଆଜ୍ଞା ଗୋଟେ କଥା ହେଉଛି, ଲୋକ ସ୍କୁଲ ବନ୍ଦ କରନ୍ତି, କିନ୍ତୁ ହଜାର ହଜାର ଲୋକ ରାଲି କରନ୍ତି, ସଭା କରନ୍ତି, ସେଥିରେ କରୋନା ଲାଗି ହେଉନି? ସ୍କୁଲ ପିଲା କରୋନା ହେଇଯାଉଛି, କିନ୍ତୁ ଯେତେବେଳେ ପାର୍ଟିଙ୍କର ଯେକୌଣସି ପାର୍ଟି ହଉ, କଂଗ୍ରେସ ହଉ କି ବିଜେପି ହଉ, ବିଜେଡ଼ି ଯେକୌଣସି ପାର୍ଟି ହଉ, ସେତେବେଳେ କରୋନା ହେଉନି, କେବଳ ସ୍କୁଲ ପିଲାଙ୍କ ପାଇଁ କରୋନା ହେଇଯାଉଛି। ସ୍କୁଲ ଖୋଲିବା ଦରକାର, ଖୋଲିବେ ନାହିଁ? ଗୋଟେ ସ୍କୁଲରେ ପଚାଶ ଷାଠିଏ ପିଲା ରହିଲେ ତା ଦୂରତା ରହୁଛି, ଏ ଯେଉଁ ହଜାର ପିଲା ଯେଉଁ ଲୋକ ଯେଉଁ ରାଲି କରୁଛନ୍ତି, ସେଥିରେ କରୋନା ହେଉନି? ସରକାର କ'ଣ କରିବା ଦରକାର? ସରକାର କ'ଣ କରିବେ? ସରକାର ଯାହା ଯାହା କରିବେ, ସ୍କୁଲ ବନ୍ଦ କରୁଛି, ତାଙ୍କ ରାଲି ଚାଲିଛି, କ'ଣ ଅଛି? ତାଙ୍କ ରାଲିଟା ଠିକ, କିନ୍ତୁ ସ୍କୁଲ ବନ୍ଦ, ମାନେ ଆପଣ କହୁଛନ୍ତି ଯେ ଇଲେକ୍ସନ ରାଲିରେ କରୋନା ଆସୁନି, ସ୍କୁଲ ଖୋଲିଗଲେ କରୋନା? ଖୋଲିରେ କରୋନା ଆସୁନି, ରାଲିରେ କରୋନା ଆସୁନି, ସଭା ସମିତିରେ କରୋନା ଆସୁନି, ସ୍କୁଲ ପିଲାଙ୍କ କ'ଣ ଗଡ଼େ ଏଗୁଡ଼ା ସବୁ କରୋନା ଆସିଯାଉଛି। ଆଚ୍ଛା, ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇନା ଆପଣ କୁହନ୍ତୁ ତ, ଯେ ବିଜେପି ଗୋଟେ ନାରା ଦେଉଛି ଯେ ପଇଁତିରିଶ ବର୍ଷ ବନାମ ପଇଁତିରିଶ ମାସ, ଲୋକଙ୍କ ଉପରେ ଏହାର ଇମ୍ପାକ୍ଟ ପଡ଼ିବ? ଏଠି ପରିବର୍ତ୍ତନ ଦରକାର ମୁଁ ଭାବୁଛି। କ'ଣ ପାଇଁ ଆପଣଙ୍କୁ ଲାଗୁଛି ଯେ ପରିବର୍ତ୍ତନ ଦରକାର? ପରିବର୍ତ୍ତନ ନର୍ମାଲ ଲୋକ ହିସାବରେ ଆପଣ କୁହନ୍ତୁ, ଆମେ ଚାହୁଁଛୁ ଯେ କି କେଉଁ କୌଣସି ପାର୍ଟିର ଲୋକ କୁହନ୍ତୁ, ଗୋଟେ ନର୍ମାଲ ଭୋଟର ହିସାବରେ ଆପଣ କ'ଣ ପାଇଁ ଚାହୁଁଛନ୍ତି ଯେ ଗୋଟେ ପରିବର୍ତ୍ତନ ଦରକାର? ମୁଁ ଚାହୁଁଛି ପରିବର୍ତ୍ତନ ଟିକେ ହେଲେ ଭଲ, ଗୋଟେ ଶାସନ ତିରିଶ ପଇଁତିରିଶ ଶାସନ ଚେଞ୍ଜେସ୍ ହେଲେ ଆପଣ ଭାବୁଛନ୍ତି ଆଉ କିଛି ବିକାଶ ତ୍ୱରାନ୍ୱିତ ହେବ? କ'ଣ କ'ଣ ସବୁ ଯଦି ଧରନ୍ତୁ ଚେଞ୍ଜ ହେଉଛି, ଆପଣ କ'ଣ ଆଶା କରିବେ ଯେ ଅଞ୍ଚଳର ଆଉ କ'ଣ ବିକାଶ ହେବ, ଆଉ କ'ଣ କ'ଣ ହେଲେ ଆପଣଙ୍କ ଗାଁରୁ ସୁବିଧା ହେବ? ଗାଁର ମୁଁ ଚାହୁଁଛି ଯେଉଁ ଶୀତଳ ଭଣ୍ଡାରଟା ଟିକେ ହଉ, ପାଖାପାଖିର ସବୁ ବିକାଶ ହବ। ଲୋକ ଖୁସି ନୁହନ୍ତି ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ଥିଲେ? ବିଧାୟକ ଚେଞ୍ଜ ହେଲେ ଭଲ ମୁଁ ଭାବୁଛି, ମାନେ ମୁଁ ଯାହା ଭାବୁଛି। ତ ଆପଣ ଦେଖୁଛନ୍ତି ପରିବା ମଣ୍ଡି ଭଳିଆ ଏଠି ଗୋଟେ ଚାଲିଛି ବର୍ତ୍ତମାନ, ଭେଣ୍ଡି ମଧ୍ୟ ବିକ୍ରି ଚାଲିଛି ବର୍ତ୍ତମାନ, ଜହ୍ନି ମଧ୍ୟ ଅଛି। ଭାଇନା ଭେଣ୍ଡି କେଜି କେତେ? 20 ଟଙ୍କା। କୋଉଠୁ ଆସୁଛି, କୋଉଠୁ ଉତ୍ପାଦନ ହେଉଛି? ଏଇଠି ଆମ ଲୋକାଲ ଚାଷୀଙ୍କଠୁ। କୁଆଡ଼େ ଯିବ ସବୁ? ଭୁବନେଶ୍ୱର ଯିବ, 1 ନମ୍ବର। ଭୁବନେଶ୍ୱର ମାର୍କେଟରେ ଏବେ କେତେ ରେଟ୍ ଅଛି? ଭୁବନେଶ୍ୱର ଗଲା ପରେ ସେଠିକି ଯାହା ବିକ୍ରି ହେବ, ମାନେ ବଜାରକୁ ଦେଖିକିରି। ଆଚ୍ଛା, ଏଠି ବର୍ଷ ତମାମ ପରିବା ଫସଲ ହୁଏ? ଆଜ୍ଞା। କେଉଁ କେଉଁ ଫସଲ ସବୁ ଭାଇନା ହୁଏ? ଭେଣ୍ଡି ବା ଭେଣ୍ଡି, ବାଇଗଣ, କାକୁଡ଼ି, ଜହ୍ନି, କଲରା, ଝୁଡ଼ଙ୍ଗ, ଆଚ୍ଛା ପୋଟଳ ସବୁ ହୁଏ। ଏଇ ମାର୍କେଟରେ ବିକା ହୁଏନି? ନା, ଏ ମାର୍କେଟରେ କିଏ ନବ ଏତେ ପଇସା ଦେଇକି? ତାପରେ ଏ ତ ଲୋକାଲ ମାର୍କେଟ, ସମସ୍ତେ ଚାଷ କଲେ ନା, ଆଉ ନବ କିଏ? ସେ ଇଏ ସବୁ ଭୁବନେଶ୍ୱର ଯାଏ। ଆଚ୍ଛା, କୋଲ୍ଡ ଷ୍ଟୋରେଜ୍ ଅଛି? ଏଠି କୋଲ୍ଡ ଷ୍ଟୋର ଅଛି, ଡ୍ୟାମେଜ୍ ହେଇଯାଇଛି, କୋଲ୍ଡ ଷ୍ଟୋର ପୁଣି ତିଆରି ହବ ଆଉ। କୋଲ୍ଡ ଷ୍ଟୋରେଜ୍ ଥିଲାବେଳେ ସୁବିଧା ହଉଥିଲା ନା, ଏବେ ସୁବିଧା? ନା ନା, ଇଏ ଜିନିଷର କୋଲ୍ଡ ଷ୍ଟୋରକୁ ଆମର ଯାଏନି, ଇଏ ଡେଲି ଆମର ତୋଳା ହୁଏ, ଡେଲି ଭୁବନେଶ୍ୱର ଯାଏ।
ଡେଲି କେତେ କେଜି ଆସେ ଏମିତି ମାଲ? ସେମିତି ନାହିଁ, ଯେତେବେଳେ ଯାହା ହେଲା କୁଇଣ୍ଟାଲ ସବୁଦିନ ଭୁବନେଶ୍ୱର ଯାଏ? ସବୁଦିନ ଆଜ୍ଞା। ନା ସପ୍ତାହ ଦିନ? ନାଇଁ ନାଇଁ ନାଇଁ, ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ଏଇଠୁ ଯାଏ ଭୁବନେଶ୍ୱର? ଭୁବନେଶ୍ୱର। କେଉଁ ମାଧ୍ୟମରେ ଯାଏ? ଡାଲା ଅଟୋ। ଗାଡ଼ି ଯାଏ, ବଡ଼ ଗାଡ଼ି ଯାଏ, ଡାଲା ଅଟୋରେ ଯାଏ। ସେ ଯେଉଁ ପରିବହନ ଖର୍ଚ୍ଚ କିଏ ଦିଏ? ସେଠାକାର ବେପାରୀ ନା ଆପଣ? ଆମେ ଦେବୁ, ଆମେ ନବୁ, ଆମେ ଦେବୁ ନା ଭଡ଼ା ଆଉ ଗାଡ଼ି ଭଡ଼ା। ନଗଦ ପଇସା ମିଳେ ନା ବାକି? ବାକି ହୁଏ, ନଗଦ ଚାଲେ ସବୁ ପ୍ରକାର। ଏଇ ଅଞ୍ଚଳରେ ଆଉ କ'ଣ କରାଗଲେ? ଆପଣ ଧରନ୍ତୁ ପରିବା ଚାଷ କରୁଛନ୍ତି, ଆପଣଙ୍କ ଭଳି ଆଉ 100 ଲୋକ ପରିବା ଚାଷ କରୁଥିବେ, ଆଉ କ'ଣ ସବୁ କରାଗଲେ ପରିବା ଚାଷ ଆଉ ଟିକେ ଭଲ ରହିପାରନ୍ତା, ଆପଣମାନେ ଆଉ ଟିକେ ଫାଇଦା ପାଇପାରନ୍ତା? ନାଇଁ ନାଇଁ, ଫାଇଦା କ'ଣ? ମାନେ ଗଭର୍ଣ୍ଣମେଣ୍ଟ ତ ଯାହା ଦେଉଛି ଦେଉଛି, ତା ସହିତ ଚାଷୀ ମାନେ ଯେତିକି ଉପକୃତ ପାଉଛନ୍ତି ସେଇ ହିସାବରେ କରୁଛନ୍ତି। ଆଉ ଯଦି କ'ଣ ଟିକେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳନ୍ତା ଲୋକ ବି ଆଉ ଉପକୃତ ହୁଅନ୍ତେ। ମନେକର ଯେଉଁ ପାଣି ମାନେ ଜଳ ଯୋଜନା ଏସବୁ ଯଦି ଗଭର୍ଣ୍ଣମେଣ୍ଟରେ ହେଇପାରନ୍ତା ଚାଷୀ ସେଥିରେ ଉପକୃତ ହେଇପାରନ୍ତା। ଏମିତି କ'ଣ ନିଜେ ଆକୁ କହୁଛନ୍ତି ସାର, ଗଭର୍ଣ୍ଣମେଣ୍ଟ ସାର ଏସବୁ ଯଦି ମିଳନ୍ତା ଆଉ ଟିକେ ଚାଷ। ଗଭର୍ଣ୍ଣମେଣ୍ଟ ସାର ଭାଇନା ମିଳୁନି? ନା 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 ନା, କିନ୍ତୁ ସରକାର ତ ବ୍ୟବସ୍ଥା ଅଛି ନା ମିଳିବା ପାଇଁ? ମିଳିବା ପାଇଁ ବ୍ୟବସ୍ଥା ଥିଲେ ଦୋକାନୀ, ଯେଉଁ ସାର ଦୋକାନୀ, ସେ ଆଣିକି ତାଙ୍କର ସେ ବ୍ଲାକ୍ରେ ବିକୁଛନ୍ତି। ଆପଣ ଜାଣୁଛନ୍ତି ବ୍ଲାକ୍ରେ ବିକା ହେଉଛି? ବ୍ଲାକ୍ରେ ବିକା ହେଉଛି। ସରପଞ୍ଚକୁ ତ କମ୍ପ୍ଲେନ୍ କରୁଥିବେ କି ଯେଉଁଠୁ ଆଣୁଥିବେ ତାଙ୍କୁ ତ କମ୍ପ୍ଲେନ୍ କରୁଥିବେ? ସରପଞ୍ଚ କ'ଣ କରିବ? ସରପଞ୍ଚକୁ କିଏ ପଚାରେ? କହିଲେ ବି ମାନୁନାହାନ୍ତି ଆପଣ। ଉପରେ ଉପରେ କେବେ ଯାଇ କହିଛନ୍ତି ଯେ ନାଇଁ ଏମିତି ହେଉଛି? ନା ଆମେ କହିବୁ କାହିଁକି? ଯାହା ଖାଇବା କଥା ଖାଇ ଦେଉଛନ୍ତି, ଯାହା ରଖିବା କଥା ରଖୁଛନ୍ତି, ଆଉ କହିବୁ କେଉଁଥିପାଇଁ? ବ୍ଲକ୍ ଫ୍ଲକ୍ରେ କି ତହସିଲରେ ଯାଇକି? ନାଇଁ ନାଇଁ, ଆମକୁ ସେ ଚାଷୀ ଲୋକ ଆମକୁ ସମୟ କାହିଁ? ଆମେ ବିଲରେ କାମ କରିବୁ, ବିଲରେ ସାର ପକେଇବୁ, ଔଷଧ ପକେଇବୁ, ଆମକୁ କେତେବେଳେ ଯିବାକୁ ସମୟ ମିଳିବ? କାହାକୁ କହିବୁ? କାହା ଗୋଡ଼ ହାତ ହାତ ଧରିବୁ? ଆଚ୍ଛା, କିଛି ନାହିଁ, ଯାହା ହେଉଛି ହବ। ମାନେ ଇନ୍ସପେକ୍ସନ୍ରେ ଆସୁଛନ୍ତି କି ନାହିଁ ଯେଉଁ କୃଷି ଅଧିକାରୀ ମାନେ ଅଛନ୍ତି? ଆସିବେ, ତାଙ୍କ ବାଟରେ ସେ ବୁଲିକି ପଳେଇବେ, ସିଏ କାହିଁକି ଏତେ ଜିନିଷ ଦେଖିବାକୁ ଯିବେ? କ'ଣ ଦରକାର? ହଁ ଭାଇନା କୁହନ୍ତୁ ଆପଣ, ଏ ସବୁ ତାଜା ହେଇକି ରହିବ ଇଏ କି କ'ଣ? ପାଣି ପକେଇଲେ କ'ଣ ହବ ପରିବାର ସବୁ? ସଚେତନ ରହିବ, ସଚେତ ହେଇକି ରହିବ, ରହିବ। କେତେବେଳେ ଖରାଦିନେ ବି ସଚେତ ହେଇକି ରହିବ? ରହିବ। ସତେଜ ହେଇ କେତେ ଦିନ, କେତେ ସମୟ ରହିବ ପାଣି ପକେଇଲେ? ଯାହା ହେଲେ ବି ରହିବ, 8-10 ଘଣ୍ଟା ରହିବ। ଏଇଠୁ ଭୁବନେଶ୍ୱର ଯାଉଛି ସବୁ ଯାକ ପରିବା? ସବୁ ଯାକ ପରିବା ଯାଉଛି। ଭୁବନେଶ୍ୱରରୁ କେତେ ସମୟ ଲାଗୁଛି? ଅଧଘଣ୍ଟେ ମ୍ୟାକ୍ସିମମ୍, ଅଧଘଣ୍ଟା ଲାଗିବ। ଝୁଡ଼ଙ୍ଗ ଆମେ ଦେଖୁଛୁ, ଝୁଡ଼ଙ୍ଗ, ଭେଣ୍ଡି, ଜହ୍ନି ମଧ୍ୟ ଅଛି, ବାଇଗଣ ମଧ୍ୟ ଅଛି। ଏଇ ମାର୍କେଟ ରେଟ୍ ଆଉ ଭୁବନେଶ୍ୱର ମାର୍କେଟ ରେଟ୍ କେତେ ପାର୍ଥକ୍ୟ ରହେ? 4-5 ଟଙ୍କା ରହିବ, ଫରକ ରହିବ, 4-5 ଟଙ୍କା ରହିବ। ଚାଷୀ ଲାଭ ପାଉଛନ୍ତି ତ କି ନାହିଁ? ଚାଷୀର ଲାଭ କେତେବେଳେ ନାହିଁ? ଚାଷୀର ଲାଭ କ'ଣ ଅଛି? ଲାଭ ଭେଣ୍ଡି କିଲୋ 15 ଟଙ୍କା ବିକି ଲାଭ କ'ଣ ରହିବ? ଲାଭ ନାହିଁ, ଚାଷୀର କେବେ ବି ଲାଭ ନାହିଁ। କ'ଣ ଲାଭ ନାହିଁ? ସରକାର ତ ସବୁ ଯୋଗାଉଛନ୍ତି, ସାର କ'ଣ ଯୋଗାଉଛନ୍ତି? ପିପିଲିରେ କ'ଣ ଜଳସେଚନ ସୁବିଧା କ'ଣ କାହିଁ ଜଳ କେଉଁଠି ଅଛି? କେଉଁ ସାର ଦେଉଛନ୍ତି? କେଉଁ ସାର ଦେଉଛନ୍ତି କହିଲେ? ସମବାୟ ସମିତି ବିଭିନ୍ନ ଖୋଲାଯାଇଛି, ଋଣ ମଧ୍ୟ ଦିଆଯାଉଛି ଚାଷୀ କିଛି କିଏ ନାହିଁ। ସେରା କୌଶଳ ଭ୍ରାନ୍ତ ଧାରଣା, କିଏ ରାଉଡ଼ ରହୁଛନ୍ତି? ମାନେ କେତେଜଣ ଲୋକ ଋଣ ପାଉଛନ୍ତି? ଆପଣ ପାଉନାହାନ୍ତି? ଆମ କଥା ଛାଡ଼, ଏଇ ପ୍ରତି ଚାଷୀ ମାନେ କେତେଜଣ ଚାଷୀ ପାଉଛନ୍ତି? ଯଦି ଗୋଟେ ଗାଁରେ 40 ଘର ଅଛନ୍ତି, 2 ଜଣ ପାଇଲେ ସେ ଗାଁଟା ଉନ୍ନତ କରିବ କରିବ କି? ଆଚ୍ଛା, ଲୋକଙ୍କର ତାହେଲେ ରୋଷ ଥିବ ତ ସରକାର ବିରୋଧରେ? ମାନେ କମ୍ ସେ ରହିବ, ରୋଷ ରହିବ, ରୋଷ ରହିଲେ କ'ଣ କରିବେ ଲୋକ? କ'ଣ କରିପାରିବେ ସାର? ଇଲେକ୍ସନରେ ପ୍ରଭାବ ପକେଇବ ନା ପକେଇବନି? କ'ଣ ପଡ଼ିବ ଏଥିରେ? କ'ଣ ପଡ଼ିବ ଲୋକ? କିଛି ପ୍ରଭାବ ପଡ଼ିବନି, ଯାହା ହେଲେ ଦେବେ, କାହିଁ ସମଗ୍ର ଯୋଦ୍ଧା ନାହିଁ ଲୋକ ଦେବେ, ଆଉ କିଛି ଉପାୟ ନାହିଁ ଲୋକଙ୍କର, ଯାହା ହେଲେ ଦେବେ, ଖାଇଲେ ଦେବେ, ନ ଖାଇଲେ ଦେବେ, ଉପାୟ ନାହିଁ। ମାନେ ସରକାର ଦେଲେ ଦେବେ, ନଦେଲେ ବି ଦେବେ, ଉପାୟ ନାହିଁ। କ'ଣ ପାଇଁ ଦେବେ ଆପଣଙ୍କୁ ଲାଗୁଛି ଯେ ମାନେ କ୍ୟାଣ୍ଡିଡେଟ୍ ନାହାନ୍ତି ବିରୋଧୀଙ୍କର? ବିରୋଧୀଙ୍କର କ୍ୟାଣ୍ଡିଡେଟ୍ ନାହିଁ। ଆଶ୍ରିତ ପଟ୍ଟନାୟକ, ଅଜିତ ମଙ୍ଗରାଜ, ସେମାନେ ହଁ ସେମାନେ ଅଛନ୍ତି, ଯାହା ହେଲେ ଯେହେତୁ ଇଏ ଅଛନ୍ତି ଦଳ ଷ୍ଟ୍ରଙ୍ଗରେ ଅଛି, ୟାଙ୍କୁ ଲୋକ ଦେବେ, ୟାଙ୍କୁ ଭଲ ପାଇବା ଲୋକଙ୍କର ଅଛି, ଯାହାକି ୟାଙ୍କୁ ଦେବେ ଏବେ। ଆପଣ ଖୋଲା ମନରେ କୁହନ୍ତୁ, ସେମିତି କିଛି ଡରିବାର ନାହିଁ? ନାଇଁ ନାଇଁ, ହଁ ବାସ୍ ଡରିବାର ଆମର କ'ଣ ଅଛି? ଭୋଟର ହିସାବରେ ମୁଁ ଜାଣିବାକୁ ଚାହୁଁଛି ଯେ ସରକାର ବିରୋଧରେ ରୋଷ ଅଛି ନା ନାହିଁ? ଦୋଷ ତ ଅଛି, ଦୋଷ ଥିଲେ ବି ଲୋକ ଦେବେ, ଆଉ କ'ଣ କରିବେ କ'ଣ? ଆଗରୁ ନାକଚ କରିବେ ଜିନିଷଟାକୁ, ଯାହାକୁ ହେଲେ ଜଣଙ୍କୁ ଦେବେ। ଅସିତ ବାବୁ ପାଇବେ, ଇଏ ବାବୁ, ଇଏ ରିକୁ ବାବୁ ପାଇବେ, ବାବୁ ପାଇବେ, ରୁଦ୍ର ବାବୁ ପାଇବେ, ସମସ୍ତେ ଲୋକ ଯାଚି ଦେବେ, ଆଗ ସମସ୍ତେ ଖାଲି ଜଣେ ତ ଜିତିବ ନା ଭାଇ? ନା ହଁ, 3 ଜଣ ଜିତିବେ, ସମସ୍ତଙ୍କ ମାନେ ଆକୁ ଦେଇ ତାକୁ ଦେବେ କି? କିନ୍ତୁ ସମସ୍ତେ ଯେ ଯାହା ମନ ଦେଇ ଯିଏ ଦେବେ, କାହିଁ ଦେବେନି? କ'ଣ ପାଇଁ ଦେବେନି? ଅସିତ ବାବୁ ଲୋକ ତ ଯିଏ ଭଲ ପାଇବେ ତାଙ୍କୁ ଦେବେ, ରୁଦ୍ର ବାବୁଙ୍କୁ ଯିଏ ଭଲ ପାଉଛି ଲୋକ ତାକୁ ତ ନେଇଦେବେ। ଏପର୍ଯ୍ୟନ୍ତ ଇଲେକ୍ସନ ପ୍ରଚାର ଆପଣଙ୍କୁ କ'ଣ ଲାଗୁଛି ଯେ କାହା ପଲ୍ଲା ଭାରି, କିଏ ଆଗୁଆ ରହିଛି? ଯିଏ ସେବା କରିଥିବ ସେ ପଲ୍ଲା ନିଶ୍ଚିତ। ଆପଣ ଟିକେ କୁଟିଳା ଆନ୍ସର ଦେଲେ ନା? ଯିଏ ସେବା କରିଥିବ ତା ବାପତର ଏଇଟା ଟିକେ କୁଟିଳା ଆପଣ କହିଦେଲେ। କାହିଁ କହିବୁ କହିଲେ, ଏଇଟା ମାନେ ମାନେ ସତ ଜିନିଷଟା ହେଲା, ଯିଏ ସେବା କରିଛି ତ ନିଶ୍ଚିତ ବର୍ତ୍ତମାନ ସେବା କରିଛି, ଯିଏ ସେବା କରିଥିବ ଆପଣ ଆହୁରି ଡିପ୍ଲୋମାଟ ହେଲେ କ'ଣ ଦେବାନି?
ଯିଏ ବି ସେବା କରିଦେବ ସେ ନିଶ୍ଚିତ ମର୍ଦ୍ଦନ ପାଇବ, ଯିଏ ତ ସେବା କରୁନ ତ ସେ କାହିଁ ଆଶା କରିବ। ପ୍ରଚାରରେ କିଏ ଆଗୁଆ? ପ୍ରଚାରରେ ଇଏ ପ୍ରଚାର ମାନେ କ'ଣ? ଇଏ ପ୍ରଚାରରେ ମାନେ କ'ଣ କହିଲେ, ଇଏ ପ୍ରଚାର ଖାଲି ଲୋକ ହେବା କରିଦେଲେ କିଛି ଲାଭ ଅଛି? ଏଥିରେ ଲୋକଲୋଚନା ହେବା ଦରକାର ନା, ଆଉ ଲୋକର ମମତା ହେବା ଦରକାର ନା, ଆଉ ଖାଲି ତମ ହା କଲେ ଲୋକ ସେ ମମତି ଲୋକ ଶୁଣନ୍ତି ଆଉ ଲୋକ ସେ ଜିନିଷ ପୋଷଣ ନାହାନ୍ତି। ଲୋକ ଯାହାଟା ଚାହୁଁ ଲୋକ ସେଇଟା ଦରକାର, ଲୋକ ସେମିତି ଆଉ ଲୋକ ନାହାନ୍ତି, ଓଲା ନାହାନ୍ତି ଆଉ ଲୋକ। ତମେ ପ୍ରଚାର କରିଦେବା, ଲୋକଙ୍କୁ ଖାଇବାକୁ ଦେଇଦେବା, ଲୋକ ସେ ଉଦ୍ଦେଶ୍ୟରେ ଅଛନ୍ତି ଆଉ, ସେଇଟା ଭ୍ରାନ୍ତ ଧାରଣା ହେଲାଣି। ଯିଏ ସେବା କର ସେ ବର୍ତ୍ତମାନ ନେବ, ଯିଏ ସେବା କରିଛି ତାର ବର୍ତ୍ତମାନ ଅଲରେଡ଼ି ଥୁଆ ହେଇଛି, ସିଏ ବି ଜାଣିଛି ମୁଁ କ'ଣ ପାଇବି। ଏଇଟା ହେଉଛି ଚିରନ୍ତନ ସତ୍ୟ। ପୋଡ଼ଙ୍ଗ ଗାଁରେ ଚିତ୍ର ଆପଣ ଦେଖୁଛନ୍ତି ଯେ ପରିବା ମାର୍କେଟ ମଧ୍ୟ, ପରିବା ଏଠୁ ଯାଉଛି ଭୁବନେଶ୍ୱର ମାର୍କେଟକୁ, ତ ସହିତ ମାଛ ମରା ହେଉଛି, ଲୋକଙ୍କ ଭିତରେ ଇଲେକ୍ସନ ଚର୍ଚ୍ଚା ହେଉଛି, ଆପଣ କ'ଣ କହିବେ କୁହନ୍ତୁ ଇଲେକ୍ସନକୁ ନେଇକି? ଇଲେକ୍ସନ କ'ଣ ହେବ? ଇଲେକ୍ସନ ତ ଯାହା ଯେମିତି ହେବା କଥା ସେମିତି ହେବ ଆଉ କ'ଣ, କିଏ ଜିତିବ? ଶଙ୍ଖ ଚିହ୍ନ ଜିତିବ ବୋଲି ଆମ ପ୍ରୋଗ୍ରାମ ଚାଲିଛି ଆଉ। ଶଙ୍ଖ ଜିତିବ ଫୁଲ ମାର୍କେଟରେ? ଶଙ୍ଖ ଫୁଲ ମାର୍କେଟ କ'ଣ ପାଇଁ ଶଙ୍ଖ ଜିତିବ? ଶଙ୍ଖ ଯେତିକି କରୁଛି ଅଲଗା ଲୋକ କିଏ କିଛି କରୁନାହାନ୍ତି। କ'ଣ ସବୁ କରିଛି ଶଙ୍ଖ ଟିକେ କୁହନ୍ତୁ, ଆମେ ଟିକେ ଜାଣିବା। ଶଙ୍ଖ ଆମ ଆମ ଗାଁରେ ତ ସବୁ କିଛି କରିଛି, ଯେମିତି କହୁନାହାନ୍ତି, ଅଙ୍ଗନବାଡ଼ି କରିଛି, କଲ୍ୟାଣ ମଣ୍ଡପ କରିଛି, ସ୍କୁଲ ହେଉଛି, ସବୁ ହେଉଛି। କୋଲ୍ଡ ଷ୍ଟୋରେଜ ନାହିଁ ଆପଣଙ୍କ ଗାଁ? ନା ନା, ଜଳସେଚନ ସୁବିଧା ନାହିଁ ନା? ଏକୁ ନେଇକି ଆପଣ କେବେ ସରକାରକୁ କହିଛନ୍ତି ନା କହିନା ଆମ ଗାଁରେ ଜଳସେଚନ ସୁବିଧା ହଉ? ଆମେ ଦେଖିଲୁ ଯେ ହରିଦାସପୁର ପଞ୍ଚାୟତରେ ଧାନ ଚାଷ ହେଇଛି ଆସିଲା ବେଳକୁ ବାଟରେ, କିନ୍ତୁ ଏଠି ତ ସେମିତି କିଛି ସୁବିଧା ନାହିଁ। ସେମିତି କିଛି ନାହିଁ, ଏଇ ଗାଡ଼ିଆରୁ ପାଣି ନେଇ ଫସଲ ଫସଲି କରୁଛୁ। ଏଥିପାଇଁ ଆପଣ କେବେ କମ୍ପ୍ଲେନ୍ କରିନାହାନ୍ତି? ନା, କମ୍ପ୍ଲେନ୍ କରିନି। ଆପଣ ଖୁସି? ଆପଣମାନେ ଖୁସି ସବୁ? ଆମେ ଖୁସି ସବୁ। ସାର ଫାର ଠିକ୍ ସମୟରେ ମିଳେ? ହଁ, ସାର ତ ଚାଷୀଙ୍କୁ ଋଣ ଠିକ୍ ସେ ମିଳୁଛି? ଋଣ ସେମିତି କ'ଣ କହିହେଉଛି, କିଏ ପାଉଛି କିଏ ନ ପାଉଛି ଏମିତି ଚାଲିଛି ବିଲକୁ ନେଇକିରି। କ'ଣ ବୁଝିବେ ସେଠି ଖୁସିଟା ନା ଟଙ୍କିକିଆ ଚାଉଳ ବିଜେଡ଼ିକୁ ଜିତଉଛି ପ୍ରାୟ ଏତେ ହିଁ ବୋଧ ନିଶ୍ଚିନ୍ତ। ଟଙ୍କିଆ ଚାଉଳ ପାଇକି ଶହେଟା ତେଲ ଲିଟର ଶହେଟା ପକଉନ୍ତି ଆଉ, ଏଇଟା ତ ଖୁସିର କଥା, ଏଇଟା ମୋତେ ଅତି ଖୁସି। ଆଉ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଯେ ସେମାନେ ଭୋଟକୁ, ଝିଅ କେଉଁଥିରେ ପଢୁଛ? ଇଲେକ୍ସନ ପ୍ରଚାର ହେଉଛି ତମ ଗାଁରେ, ଗାଡ଼ି ଆସୁଛି, କ'ଣ ସବୁ ପ୍ରଚାର କରୁଛନ୍ତି? ଖାଲି ଗୀତ ବାଜୁଛି, ଡିଜେ ଗୀତ। ଚାଲୁ, ତମ ସହିତ ଆଉ କିଛି ଭୋଟର ମଧ୍ୟ ଅଛନ୍ତି, ଦେଇସାରିଲେଣି ଆପଣ ଭୋଟ ଦେଇଛନ୍ତି ନା ଦେଇନାହାନ୍ତି କେବେ? କେତେ ବର୍ଷ ହେଲାଣି? ନା, ଆପଣ କେତେଥର ଭୋଟ ଦେଇଛନ୍ତି ଆଜି ପର୍ଯ୍ୟନ୍ତ? ଚାରିଥର ଭୋଟ ଦେଇଛନ୍ତି। ଏଇଥର କିଏ ଜିତିବ, ମାନେ ଏ ବି ସି, ବିଜେଡ଼ି କଂଗ୍ରେସ ବିଜେପି? ଶଙ୍ଖ ଜିତିବ ଆଜ୍ଞା, ମାନେ କାମ ଯୋଗୁଁ ଜିତିବ ନା ଯେହେତୁ ମ୍ୟାନେଜମେଣ୍ଟ ଭଲ କରୁଛନ୍ତି ତେଣୁ ଜିତିପାରିବ? ମ୍ୟାନେଜମେଣ୍ଟ ଭଲ ହେବ, କାମ ନାହିଁ, କାମ କ'ଣ ସମସ୍ତେ ସେମିତି କହିକି ଯିବେ, ଆମେ ୟାକୁ ହାତୀ ଦେବୁ ଘୋଡ଼ା ଦେବୁ, ଦେଲା ବେଳକୁ କିଛି ନାହିଁ। ହଁ, ଏହା ତ ଆଉ ଆଗରୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେ ଅନୁସାରେ କାମ ହେଇନି। କାମ ସରିଲେ ସେ ତାଙ୍କ ବାଟେ, ସିଏ କାମ ସରିଲେ ତାଙ୍କ ବାଟେ, ସିଏ ତମ ବାଟେ ତମେ, ଆଉ ତମେ ଆଜ୍ଞା ହଉନି, ହବ ହବ ଏମିତି ଆଉ ଗୋଟେ ୟୁଥ ଭୋଟର ହିସାବରେ, ୟଙ୍ଗ ଭୋଟର, ଯେହେତୁ ଆମେ ଦେଖିଲେ ଯେ ପାଞ୍ଚ ସାତ ଜଣ ଅଛନ୍ତି ଯେଉଁମାନେ ବୟସ୍କ ବୟସ୍କ ହେଲେଣି, ପଚାଶ ପଚାଶ, ଆପଣ ଜଣେ ଯୁବ ଅଛନ୍ତି, ଯୁବ ଭୋଟର ହିସାବରେ ଆପଣ କ'ଣ ଆଶା କରନ୍ତି ଯେ କ'ଣ କ'ଣ ସବୁ ହେବା ଦରକାର? ଆଜ୍ଞା, ଯିଏ ଗାଣ୍ଡିରେ ଗୋଡ଼େଇଲା ପଛରେ ଯିଏ ଗୋଡ଼େଇଲା ତାଙ୍କର ହେଲା, ଯିଏ ନ ଗୋଡ଼େଇଲା ତାଙ୍କର ଗୋଡ଼ ହେବ, ସେତିକି ତ ରହିଲା ଆଉ। ଯିଏ ଦଳକୁ ଦଳୀୟ ହିସାବରେ କାମ ହେଉଛି ଆଜ୍ଞା, ଦଳୀୟ ସେ ତାଙ୍କ ନିଜ ପାଖେଇ ଲୋକ ଯିଏ ତାଙ୍କର ଭାବ ସମ୍ପର୍କ ସେଇମାନଙ୍କୁ ହିଁ ତାଙ୍କ କାମ ସବୁ ଜିନିଷ ଯାହା ସରକାରୀ ଜିନିଷ ଯାହା ମିଳୁଛି ସେଇଙ୍କୁ ଦେବେ ନା, ଆଉ କ'ଣ ସମସ୍ତଙ୍କୁ ଦେଇଦେବେ? ଏତିକି ତ ରହିଲା ଆଉ କ'ଣ ଆଗିଛି ନାହିଁ। ଆଚ୍ଛା, ତ ତେଜପୁର ଆପଣ ଗାଁର ମାମୁଁ କେମିତି? ହଁ, ଏମିତି ମାନେ ଲଗାତାର ମାମୁଁ, ଲଗାତାର ବାହାରୁ ଆସିଛନ୍ତି କି କ'ଣ? ନାଇଁ, ଘରେ, ଗାଁରେ। ଗାଁରେ ଇଲେକ୍ସନ କେମିତି ଚାଲିଛି? ହଁ, ଚାଲିଛି, ମାହୋଲ ଚାଲିଛି ପୁରା ବଢ଼ିଆ। ଆଗେ ଓକେ, ତ ପୋଡ଼ଙ୍ଗ ଗାଁ ହେଉଛି ତେଜପୁର ପଞ୍ଚାୟତର, ଇଲେକ୍ସନ ହାୱା ଏଠି ମଧ୍ୟ ବହୁଛି ଏବଂ ଲୋକଙ୍କର ସରକାରଙ୍କ ପ୍ରତି ଅସନ୍ତୋଷ ଅଛି, କିଛି ଲୋକ ସରକାରଙ୍କ କାମକୁ ନେଇ ସନ୍ତୁଷ୍ଟ ମଧ୍ୟ। ତେବେ ସତରେ ଉପନିର୍ବାଚନ ଅଛି, ସମସ୍ତେ ଭୋଟ ଦେବେ, ଆଉ ଭୋଟ ପରେ ଜଣାପଡ଼ିବ ଯେ ପ୍ରକୃତରେ ପିପିଲି ଫାଇଟ୍ରେ ଯେତେବେଳେ ହେଭିୱେଟ୍ ଆସୁଛନ୍ତି, ନେତାଙ୍କ ମାଳମାଳ ପ୍ରଚାର ମଧ୍ୟ ଚାଲିଛି, କିଏ ଜିତିବ ଆଉ କିଏ ହାରିବ ତା ଆଗାମୀ 17 ତାରିଖରେ ହିଁ କେଉଁଠି ନା କେଉଁଠି ସ୍ଥିର ହେବ, କାରଣ ଲୋକ ଯେତେବେଳେ ଭୋଟ ଦେବେ ଆଉ ଜନତା କାହାକୁ ଜନାର୍ଦ୍ଦନ ଭାବେ ବାଛୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ତ ପିପିଲି ତେଜପୁର ପଞ୍ଚାୟତରେ ହେଉଛି ପୋଡ଼ଙ୍ଗ ଗାଁ, ଆଉ ଆପଣ ଦେଖୁଛନ୍ତି ଅର୍ଗସ୍ର ଇଲେକ୍ସନ କଭରେଜ୍, ଆମେ ଗୋଟିଏ ପରେ ଗୋଟିଏ ଗାଁରେ ପହଞ୍ଚୁଛୁ, ଲୋକଙ୍କର ମତାମତ ମଧ୍ୟ ନେଉଛୁ। ମୁଁ ଅପୂର୍ବ, ଆଉ ମୋ ସହିତ ଅଛନ୍ତି ଭିଡ଼ିଓ ଜର୍ନାଲିଷ୍ଟ ହେମନ୍ତ କୁମାର, ଆପଣ ଦେଖୁଛନ୍ତି ଅର୍ଗସ୍ ନ୍ୟୁଜ୍।